ସଂସାରରେ ଯେଉଁ ପୁତ୍ର ପିତାମାତା କିମ୍ବା ବଡ଼ମାନଙ୍କ ଉପରେ ଜବାବ ଦିଅନ୍ତି ନାହିଁ, ସେଇମାନେ ହେଉଛନ୍ତି ଉତ୍ତମ। ଯଦି ଗୋଟିଏ କେବେ ଭୁଲ କରିଦେଲ ନା, ଯେମିତି ଦ୍ୱିତୀୟ ଥର ଆଉ ଭୁଲ କରିବାକୁ ନ ଚାହଁ। ଆଉ ସେଇ ଭୁଲର ପ୍ରାୟଶ୍ଚିତ ପାଇଁ ଭଗବାନଙ୍କ ପାଖରେ ଅର୍ଥାତ୍ ମନ୍ଦିରକୁ ଯାଇ ନିଜର ଭୁଲର ସ୍ୱୀକାର କରିନିଅ। ଆଜିକାଲି ତ ଘର ଘର ମନ୍ଦିର ଅଛି, ତାଙ୍କଠାରେ ନିଜର ଭୁଲର ସ୍ୱୀକାର କରନ୍ତୁ। କ୍ରୋଧ ପରି ଆଗ, ଲୋଭ ପରି ପାପ, ଈର୍ଷା ପରି ଇଚ୍ଛାକୁ ମନରୁ ଦୂରେଇ ଦିଅନ୍ତୁ। ଦେବୀ ଦେବତାଙ୍କ ପାଖରେ ନିଜର ଅହଙ୍କାରକୁ, ନିଜର ଆଦତକୁ ବଳି ଦେଇ ଦିଅନ୍ତୁ। ଦେଖିବେ ଭଗବାନ ଆପଣଙ୍କର ଉପରେ ଆଶୀର୍ବାଦ ପ୍ରଦାନ କରିବେ।